ନମସ୍କାର, ଆଜିର ମୁଖ୍ୟ ଖବର। ଭାରତୀୟ ଖେଳନା ମେଳା 2021ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ଭାରତୀୟ ଖେଳନା ମେଳା 2021 ଏକ ଆତ୍ମନିର୍ଭର ଭାରତ ନିର୍ମାଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଉଚ୍ଚସ୍ତରୀୟ ଖେଳନା ତିଆରି କରିବା ପାଇଁ ଭାରତରେ ପରମ୍ପରା, ପ୍ରଯୁକ୍ତି, ଧାରଣା ଏବଂ ଦକ୍ଷତା ରହିଛି, କହିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ଆକାଶବାଣୀ ଏବଂ ଦୂରଦର୍ଶନର ପ୍ରତ୍ୟେକ ଚ୍ୟାନେଲରେ 11:00 ପ୍ରସାରିତ ହେବ। ଭାରତର COVID-19 ସକ୍ରିୟ ମାମଲା ଆଜି ରହିଛି 1.59 ଲକ୍ଷରେ, ଯାହା ଓଡ଼ିଶାରେ ପହଞ୍ଚିଲା 673। ଭାରତରେ ଆଜି ପର୍ଯ୍ୟନ୍ତ COVID-19 ବିପକ୍ଷରେ 1.42 କୋଟିରୁ ଅଧିକ ହିତାଧିକାରୀଙ୍କ ହେଲା ଟିକାକରଣ। ଓଡ଼ିଶାରେ ଟିକା ନେଲେ 6.18 ଲକ୍ଷରୁ ଅଧିକ ହିତାଧିକାରୀ। MSP ଯୋଜନା ଅନୁସାରେ ଚାଷୀଙ୍କଠାରୁ ଖରିଫ ଫସଲ କ୍ରୟ ଜାରି ରଖିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଏବଂ ପଞ୍ଜାବ ସମେତ 21 କ୍ରୟକାରୀ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ କ୍ରୟ ହେଲା 663.68 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ପ୍ରାୟ 96.40 ଲକ୍ଷ ଧାନ ଚାଷୀ ହେଲେ ଉପକୃତ। ଓଡ଼ିଶା ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଏକ ଟେକ୍ନୋଲୋଜି ବ୍ୟବସାୟ ଇନକ୍ୟୁବେଟର ପ୍ରତିଷ୍ଠା ପାଇଁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କହିଲେ ସେ ଜାଣି ଖୁସି ଯେ ଓଡ଼ିଶାର ରାଜ୍ୟ ଅନୁଦାନପ୍ରାପ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ FM ବିଶ୍ୱବିଦ୍ୟାଳୟ ପ୍ରଥମ ଅଟେ, ଯିଏକି ଏଭଳି ଇନକ୍ୟୁବେଟର ପ୍ରତିଷ୍ଠା କରିଛି ଏବଂ ବର୍ତ୍ତମାନ ଏକ PIB ଫ୍ୟାକ୍ଟ ଚେକ୍। ନୂତନ ସୂଚନା ପ୍ରଯୁକ୍ତିବିଦ୍ୟା ନିୟମ 2021 ସମ୍ବନ୍ଧରେ ଅନେକ ବିଭ୍ରାନ୍ତିକର ମେସେଜ ସାମାଜିକ ଗଣମାଧ୍ୟମରେ ପ୍ରଚାର କରାଯାଉଛି। ନୂତନ ନିୟମ ସମ୍ବନ୍ଧୀୟ ସଠିକ୍ ଏବଂ ଉପଯୁକ୍ତ ସୂଚନା ପାଇଁ ଦୟାକରି ପରିଦର୍ଶନ କରନ୍ତୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ୱେବସାଇଟ୍ www.mib.gov.in।